Hi friend, welcome good all morning, Odisha. Hi welcome friend, all good Odisha. Morning. ମୁଁ ନେଇଆଇଛି ଓଡ଼ିଆ ସୁନ୍ଦର ଘରର ରୋଷେଇ ଭିଡ଼ିଓ ମଟନ୍ ମଟନ୍ ତରକାରୀ। ସିଝା। ମଟନ୍ ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି। ତେଣୁକରି ତେଲ ଦେଇକି ଆଳୁ ଭାଜିଦେବା ଭଲସେ ପିଠା ଖରିକା ଦିହରେ। ଦେଖନ୍ତୁ, ଅଦା, ରସୁଣ, ଜିରା ପୁରା ପେଷ୍ଟ ହେଇକି ହେବ। ବର୍ତ୍ତମାନ ପିଆଜ ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି। ଆଳୁ ଭଲ ଭାବରେ ଭଜା ହେଉଛି। ଆଳୁ ରେଡ଼ି ହେଇଗଲା। ତାପରେ ପିଆଜ ବାଗେଇକି ଜାରିବା ଭଲକିନା କଷିକି ପିଠା ଖରିକା ଦିହରେ। ଆଉ ମସଲା ରେଡ଼ି। ଦେଖନ୍ତୁ, ତେଜପତ୍ର, କଞ୍ଚା ଲଙ୍କା, ପିଆଜ ପଡ଼ିକି କେମିତି ଭାବରେ ମସଲା ଦେଇକି ଅଦା ରସୁଣ ପେଷ୍ଟ ଯେଉଁ ମସଲା ଥିଲା, ତାକୁ ଭଲ ଭାବରେ ଘୋରେ ଗୋଳେଇ ଦେବା। ତାପରେ ଲୁଣ, ହଳଦୀ, ଧନିଆ ପତ୍ର ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଦେଇକି, ତାପରେ ଡାଲଚିନି, ଗୁଜୁରାତି ଦେଇକି ବାଗେଇକିନା ଭଲ ଭାବରେ ଘାଣ୍ଟିକି ମସଲା ଅଳ୍ପ ପାଣି ଦେଇକି କଷିଦେବା। କଷି ଦେଇକି ମିଟ୍ ମସଲାକୁ ଭଲ ଭାବରେ ଟିକେ ପକାଇଦେବା ତାକୁ। ତେଣୁ କରି ଅଧଘଣ୍ଟା ଛାଡ଼ିଦେବା। ସିଏ ଭଲ ଭାବରେ ପୁରା ଲାଲ କଲର୍ ପୁରା ପଳେଇ ଆସିବ। ମସଲା କଷା ରେଡ଼ି। ତାପରେ ଦେଖନ୍ତୁ, ଭଲ ଭାବରେ ମଟନଟାକୁ ପକାଇ ଦେଇକି ବାଗେଇକି ପାଣି ଦେଇକି ଭଲ ଭାବରେ କଷିଦେବା। କଷି ଦେଇକି ଦେଖନ୍ତୁ, ମଟନ କେମିତି ବର୍ତ୍ତମାନ ସିଝିବ। ଦେଖନ୍ତୁ ପ୍ଲିଜ୍। ତାକୁ କିଛି ସମୟ ଛାଡ଼ିଦେବା। ପିଠା ଖରିକା ମାରିକି ତାକୁ ଛାଡ଼ି ଛାଡ଼ି କରିଦେବା। ସେ ବର୍ତ୍ତମାନ ସିଝିବ କେମିତି ତାକୁ। ସେଠୁ ସିଝି ଆସିଲା, ଆଳୁ ପକାଇବା। ଭଜା ଆଳୁ ରଖା ହେଇଥିବ ଯେଉଁ ଭଜା ହେଇକି, ତାକୁ ଭଲ ଭାବରେ ଆଳୁକୁ ଭଲ ଭାବରେ ମଟନ୍ ସାଙ୍ଗରେ ମିଟ୍ ମିଶାଇ ଦେବା। ମିଶାଇ ଦେଇକି, ପାଣି ଦେଇକି ବର୍ତ୍ତମାନ ବସାଇଦେବା। ତରକାରୀ କେତେ ଜୋରରେ ଫୁଟି, ମାନେ ଫୁଟି ଆସୁଛି, ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ପ୍ଲିଜ୍। ଏମିତି ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣ ଏମିତି କରିପାରିବେ। ଦେଖନ୍ତୁ ଆପଣମାନେ, କେମିତି ମଟନ୍ ସିଝି ଆସିଲା। ତେଣୁକରି ମଟନ୍ଟାକୁ ଭଲ ଭାବରେ ତାକୁ ଗୋଟେ ଥାଳି ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ମିଲ୍ ବି ଫୁଟି ଆସିଲା, ତରକାରୀ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମଟନ୍ ବଢ଼ା ହେଇଗଲା, ମିଲ୍ ରେଡ଼ି। ତା ସାଙ୍ଗକୁ ପଖାଳ। ଆସନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସୁନ୍ଦର ଭିଡ଼ିଓ ଦେଖେଇବି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାଇଲିଶ ବୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। Hi guys, welcome all Odisha. ମସ୍ତ ଲାଗୁଛି ପୁରା। ବାଏ।